ରାଜ୍ୟ ସରକାରଙ୍କ ଆଦେଶ ମୁତାବକ ଲକଡାଉନକୁ ବର୍ତ୍ତମାନ 1 ଜୁନ 2020 20 ଠାରୁ 30 ଜୁନ 2020 20 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଛି। ଏହି ଲକଡାଉନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ନୋଟିସ୍ କରିବାର ଯେ କୌଣସି ପ୍ରକାର ଧାର୍ମିକ ଅନୁଷ୍ଠାନରେ ଲୋକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆଲାଉ କରାଯିବ ନାହିଁ। ସପିଂ ମଲ୍ ବନ୍ଦ ରହିବ ଏବଂ cinema hall, gymnasium, swimming pool, entertainment park, theatre, bars, auditorium, assembly hall ବନ୍ଦ ରହିବ। କୌଣସି ବି ପ୍ରକାରର social, political, sports, entertainment, academic, cultural, religious function allow କରାଯିବ ନାହିଁ। ହୋଟେଲ ଗୁଡ଼ାକ ନିଜର ଧାର୍ଯ୍ୟ କ୍ୟାପାସିଟିର 30% ମାତ୍ର ଲୋକଙ୍କୁ ନେଇକି କାମ କରିବେ। 30% ସେମାନଙ୍କର କ୍ୟାପାସିଟିକୁ ନେଇକି ୟୁଟିଲାଇଜ୍ କରିବେ। ରେଷ୍ଟୁରାଣ୍ଟରେ କେବଳ ଇନ୍ ହାଉସ୍ ଯେଉଁ ଅଭ୍ୟାଗତ ମାନେ ଅଛନ୍ତି, ସେମାନଙ୍କୁ ସର୍ଭ କରାଯିବ। ତା ଛଡ଼ା କେବଳ ଟେକ୍ ହୋମ୍ ଆଉ ହୋମ୍ ଡେଲିଭରି ହିଁ ଆଲାଉ କରାଯିବ। ସମସ୍ତ ପ୍ରକାରର school, college, training, educational institute, coaching institute, ଏହି ସବୁ ଗୁଡ଼ାକ 31 ଜୁଲାଇ 2020 20 ପର୍ଯ୍ୟନ୍ତ ବନ୍ଦ ରହିବ। ଏଥିସହିତ ବଲାଙ୍ଗୀର ଜିଲ୍ଲାରେ ସପ୍ତାହର ଶନିବାର ଓ ରବିବାର ଦିନ ସଟ୍ଡାଉନ୍ ପାଳନ କରାଯିବ। ଏହି ସଟ୍ଡାଉନ୍ ସମୟରେ କେବଳ ଏସେନ୍ସିଆଲ ଆକ୍ଟିଭିଟିକୁ ଛାଡ଼ିକି ଅନ୍ୟ ସମସ୍ତ ପ୍ରକାର ଆକ୍ଟିଭିଟି ଉପରେ ନିଷେଧ ରହିଛି। ଆଉ ପ୍ରତିଦିନ ଜୁନ 30 ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 7ଟାରୁ ସକାଳ ଭୋର 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ସିଚୁଏସନ୍ ଜାରି ରହିବ। ଏହି କର୍ଫ୍ୟୁ ସମୟରେ ମଧ୍ୟ କେବଳ ଏସେନ୍ସିଆଲ ଆକ୍ଟିଭିଟିକୁ ଆଲାଉ କରାଯାଇଛି। ଏହା ବ୍ୟତୀତ ଅନ୍ୟ କୌଣସି ଲୋକ ଯଦି ବାହାରେ ବିନା କାରଣରେ ବୁଲୁଥାନ୍ତି, ତାହେଲେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଘରୁ ବାହାରୁଛନ୍ତି, ପଦାକୁ ବାହାରୁଛନ୍ତି, ନିଶ୍ଚିତ ଭାବରେ ମୁହଁକୁ କଭର କରିବା ପାଇଁ ଫେସ୍ ମାସ୍କ ବ୍ୟବହାର କରିବେ। ମିନିମମ୍ ବ୍ୟକ୍ତି ବ୍ୟକ୍ତି ଭିତରେ 6 ଫୁଟ ବ୍ୟବଧାନ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଦୋକାନ ବଜାର ଏସବୁ ଜାଗାକୁ ଗଲେ ସାତ ଜଣରୁ ଅଧିକା ଲୋକ ଏକ ଜାଗାରେ ରୁଣ୍ଡ ହୋଇକି ରହିବେ ନାହିଁ। Salon, spa, beauty parlour, barber shop, ଏଇସବୁ ଜାଗା ଗୁଡ଼ାକ ଖୋଲା ରହିବ। କିନ୍ତୁ ସେ ଦୋକାନ ଯେଉଁମାନେ ଚଲାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପର୍ସନାଲ ସେଫ୍ଟି, ଡିସଇନଫେକ୍ସନ୍, ଏସବୁ ପଦକ୍ଷେପ ନିଶ୍ଚିତ ଭାବେ ଗ୍ରହଣ କରିବେ। ବାହାଘର, ବ୍ରତ, ଏସବୁ କାର୍ଯ୍ୟାନୁଷ୍ଠାନ ଆଗରୁ ପରମିସନ୍ ନେଇକି ଆପ୍ରୋପ୍ରିଏଟ୍ ଅଥରିଟିଙ୍କର ମାତ୍ର 50 ଜଣ ବ୍ୟକ୍ତିଙ୍କୁ ନେଇକି କରାଯାଇପାରିବ। ଫ୍ୟୁନେରାଲ୍ ଆଉ ଲାଷ୍ଟ ରାଇଟ୍ ଭଳିଆ ଆକ୍ଟିଭିଟିରେ 20 ଜଣରୁ ଅଧିକ ଲୋକ ସାମିଲ ହୋଇପାରିବେ ନାହିଁ ଏବଂ ପବ୍ଲିକ୍ ପ୍ଲେସ୍ରେ ଆମର କୌଣସି ପ୍ରକାର ତମ୍ବାଖୁ, ମାଦକ ଦ୍ରବ୍ୟ ଏସବୁ ବ୍ୟବହାର କରାଯିବ ନାହିଁ। ପବ୍ଲିକ୍ ପ୍ଲେସ୍ରେ କୌଣସି ଲୋକ ଛେପ ଖଙ୍କାର ପକାଇବେ ନାହିଁ ଏବଂ ଯଥାସମ୍ଭବ ଚେଷ୍ଟା କରିବେ ବିନା କାରଣରେ ପଦାକୁ ବାହାରିବେ ନାହିଁ। ଏହି ଲକଡାଉନ୍ ସମୟ ଭିତରେ ଯେଉଁମାନଙ୍କର ବୟସ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ବିଲକୁଲ କେବେ ବି ପଦାକୁ ବାହାରିବେ ନାହିଁ। ଯେଉଁମାନଙ୍କର କ୍ରିଟିକାଲ ଇଲନେସ୍ ରହିଛି, କୋମର୍ବିଡ୍ ଭଳିଆ କଣ୍ଡିସନ୍ସ ରହିଛି, ଗର୍ଭବତୀ ସ୍ତ୍ରୀ ଲୋକମାନେ, 10 ବର୍ଷରୁ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ସେମାନେ 31 ଅଗଷ୍ଟ ପର୍ଯ୍ୟନ୍ତ କଦାଚିତ ମଧ୍ୟ ଘରୁ ପଦାକୁ ବାହାରିବେ ନାହିଁ। ଯେକୌଣସି ଲୋକ ଯଦି ଜିଲ୍ଲା ଭିତରକୁ ଆମର ରାଜ୍ୟ ବାହାରୁ ଆସିଥାନ୍ତି, ତାଙ୍କୁ କ୍ୱାରେଣ୍ଟାଇନ୍ ଫଲୋ କରିବାକୁ ପଡ଼ିବ। 14 ଦିନର କ୍ୱାରେଣ୍ଟାଇନ୍ ରହିଛି। ଯେଉଁ ଲୋକମାନେ ଗ୍ରାମାଞ୍ଚଳକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଥମେ 7 ଦିନ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଫଲୋ କରିବେ। ତାପରେ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ କରାଯିବାର ବ୍ୟବସ୍ଥା ରହିଛି। ଯେଉଁମାନେ ଅର୍ବାନ୍ ଅଞ୍ଚଳକୁ ଫେରିବେ, ଅର୍ବାନ୍ ଏରିଆକୁ ଫେରିବେ, ସେମାନଙ୍କର 14 ଦିନ କମ୍ପଲସରି ହୋମ୍ କ୍ୱାରେଣ୍ଟାଇନ୍ ଫଲୋ କରିବାର ଅଛି। ସେମାନଙ୍କର ଯଦି ଘରେ ସେଭଳିଆ ହୋମ୍ କ୍ୱାରେଣ୍ଟାଇନ୍ ଫଲୋ କଲା ଭଳି ସୁବିଧା ନାହିଁ, ତେବେ ସେମାନେ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ବା ହୋଟେଲ ଭଳି ଜାଗାରେ ପେଡ୍ କ୍ୱାରେଣ୍ଟାଇନ୍ ସୁବିଧାକୁ ଆଭେଲେବୁଲ୍ କରିପାରିବେ। କିନ୍ତୁ ଏଇଥିରେ ଗୋଟେ ବିରାଟ ବଡ଼ ଏକ୍ସେପସନ୍ ରହିଛି, ଯାହାଟା ହେଉଛି କି ସରକାରୀ କର୍ମଚାରୀ ନିଜର କାର୍ଯ୍ୟ ସମ୍ପାଦନ ପାଇଁ, ପ୍ରଫେସନାଲ ମାନେ, କୌଣସି ବିଜନେସ୍ ପର୍ସନ୍ ଯଦି ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ, ଆମ ଜିଲ୍ଲାକୁ ଆସିଥାନ୍ତି ଏବଂ ସେମାନେ 72 ଘଣ୍ଟା ଭିତରେ ଯଦି ଜିଲ୍ଲା ଛାଡ଼ିବାର ଥାଏ, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯିବ ନାହିଁ। ବଲାଙ୍ଗୀର।